ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ଆମର ସକାଳର ପ୍ରୋଗ୍ରାମ୍ ତ ସରିଥିଲା, ଏବେ ଇଭିନିଂରେ ଆମର ପ୍ରୋଗ୍ରାମ୍ ଆରମ୍ଭ ହେଲା। ଦେଖନ୍ତୁ ଆମର ପିଲାମାନେ କେତେ ସୁନ୍ଦର ଲେଡ଼ିଜ୍ ପ୍ରୋଗ୍ରାମ୍ ଦେଖନ୍ତୁ କେତେ ସୁନ୍ଦର କରିବେ ଆପଣମାନେ ଦେଖନ୍ତୁ ଚାଲନ୍ତୁ। Strength and courage, white stands for peace and truth, and green
stands for Gautama Pashupati. Ashoka Chakra is known as Dharma Chakra. It has 24 spokes. It is blue in color and has 24 spokes. I'm
Thank you.